କାହାକୁ କିଛି ଦେଇଛ? ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲେ, ବାବୁ, କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ, ମୋ ପାଖରେ କଣ ବା ଅଛି ମୁଁ ଦେବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କିଛି ଦେଇନାହିଁ, ତେବେ ମୁଁ କାହିଁକି ତୁମକୁ ଦେବି? ଭିକାରୀ ଏ କଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟା ବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ ତାକୁ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ଫୁଲଟି ବଢେଇ ଦେଲେ। ବ୍ୟକ୍ତି ଜଣଙ୍କ ପର୍ସରୁ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, ଯେଉଁଠୁ ଏ ଫୁଲ ଆଣିଛ ତାର ଯତ୍ନ ନେଉଛ ନା ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବା ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ ସେଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡା ମଧ୍ୟ ବିକିବାକୁ ଲାଗିଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେଇ ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ ବୁଟ ପିନ୍ଧି ଏକ ବ୍ୟକ୍ତି ବସି। ସୁଟ ବୁଟ ପିନ୍ଧିଥିବା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ମତେ ଚିହ୍ନି ପାରିଲ? ଧନୀ ବ୍ୟକ୍ତି କହିଲେ, ନା, କିନ୍ତୁ ମୁଁ ଆପଣଙ୍କ ସହ 3 ଥର ସାକ୍ଷାତ କଲିଣି। ଧନୀ ବ୍ୟକ୍ତି କହିଲେ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ। କୁହନ୍ତୁ, କେମିତି ଜାଣିଲେ ମତେ? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେହି ଭିକାରୀ ଯାହାକୁ ଆପଣ କହିଥିଲେ ଜୀବନରେ କେବେ କାହାକୁ କିଛି ଦେଇଛ। ଆଚ୍ଛା, ତେବେ ଏ ପରିବର୍ତ୍ତନ କିପରି? ସେ ଉତ୍ତର ଦେଲେ, ଆପଣ ହିଁ ତା ମୂଳ କାରଣ। ମୋର ଆପଣଙ୍କ ସହ 2 ଥର ଭେଟ ହୋଇଛି ଓ 2 ଥର ଯାକ ଆପଣ ବହୁମୂଲ୍ୟ କଥା ଦେଇଛନ୍ତି। ପ୍ରଥମ ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ନିଶ୍ଚିନ୍ତ ଦେବେ।